ଦେଶର ଭବିଷ୍ୟତ ଦେଶର ନୂଆପିଢ଼ି ନୂଆପିଢ଼ିଙ୍କୁ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ କୌଣସି ବି ଦେଶର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟର ପ୍ରଥମ ପଥ ପ୍ରଦର୍ଶକ ହେଉଛନ୍ତି ମା। ମାତ୍ର ପିଲାଙ୍କ ଶିକ୍ଷାଠୁ ମା ମାଉସୀଙ୍କ ପ୍ରଥମ ପ୍ରାଥମିକତା ପରିବାରରେ ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବା, ନଡ଼ା କାଠ ବାଉଁଶ ଘଷି ଯୋଗାଡ଼ କରିବା ଓ ଫୁଙ୍କ ନଳୀରେ ଫୁଙ୍କି ରୋଷେଇରେ ଶେଷ ହେଉଥିଲା ସମୟ। ମାତ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନ ଆଣିଲେ ଉଜ୍ଜଳା ଯୋଜନା, ଗରିବ ମହିଳାଙ୍କ ଘରେ ପହଞ୍ଚିଲା ସ୍ୱଚ୍ଛ ଇନ୍ଧନ, ଅଳ୍ପ ସମୟରେ ସରିଲା ରୋଷେଇ, ରୋଷେଇ ସରିବା ପରେ ପରିବାର ଲୋକଙ୍କୁ ଖାଇବାକୁ ଦେଇ ମା ସମୟ ଦେଲା ନିଜ ପିଲାଙ୍କର ପାଠପଢ଼ାରେ। 2014 ମସିହାରେ ଓଡ଼ିଶାରେ ମୋଟ ଗ୍ୟାସ୍ କନେକ୍ସନ୍ ଥିଲା 19.6 ଲକ୍ଷ। ଉଜ୍ଜଳା ଯୋଜନା ଆସିବା ପରେ ରାଜ୍ୟରେ ମିଳିଛି 90.3 ଲକ୍ଷ ଗ୍ୟାସ୍ ସଂଯୋଗ। ଦିନ ଥିଲା ଯେତେବେଳେ ଏ ମହିଳାମାନଙ୍କ ଦିନର ଅଧିକାଂଶ ସମୟ ବିତୁଥିଲା ରୋଷେଇ ଘରେ। ପିଲାଙ୍କୁ ପାଠପଢ଼ା ତଥା ଅନ୍ୟାନ୍ୟ ଭଲମନ୍ଦ ବୁଝିବା ପାଇଁ ସମୟ ନଥିଲା, କିନ୍ତୁ ସମୟ ବଦଳିଛି ଆଉ ତା ସହିତ ବଦଳିଛି ଜୀବନଶୈଳୀ। ରୋଷେଇ କରିବାର ତରିକା ବଦଳିଛି, ଉଜ୍ଜଳା ଗ୍ୟାସ୍ ଆଣିଦେଇଛି ପରିବର୍ତ୍ତିତ ଜୀବନଶୈଳୀ। ଆଉ ବେଶୀ ସମୟ କଟୁନି ରୋଷେଇ ଘରେ ଚୁଲି ଫୁଙ୍କିବାରେ, ଏବେ ସମୟ ହିଁ ସମୟ। ଏ ସମୟ ଏବେ ବିନିଯୋଗ ହେଉଛି ପରିବାର ପାଇଁ, ପିଲାଛୁଆଙ୍କ ପାଇଁ। ସେତେବେଳେ ଆଜ୍ଞା ଚୁଲା ଜଗାଦି ଚୁଲାରେ ଜାଳୁଥିଲୁ, ରୋଷେଇ କରୁଥିଲୁ, ଆଉ କାଠ ଆଣି ଯିବା ପାଇଁ 5 କିଲୋମିଟର ଦୂରକେ ଯାଇ ଲାଗୁଥିଲା। ହେତ୍କି ଦିନ ଜଙ୍ଗଲରୁ କାଠ ଆଣବାରକେ ସନ୍ଧ୍ୟା ହେଇଯାଉଥିଲା, ସେତେବେଳେ ଆସିକିରା ଫିନ୍ ରୋଷେଇ କରିବାର ଡେରି ହେଉଥିଲା। ଉଜାଲା ଗ୍ୟାସ୍ ଆସିଲା ଦିନ ଠାରୁ ଆମେ ଗ୍ୟାସ୍ରେ ଭାତ ବସେଇ ମାନେ ପାଣି ପକେଇ ଚାଉଳ ଲଗେଇ ଛୁଆମାନଙ୍କୁ ପାଠ ପଢ଼େଇ ପାରୁଛୁ କି ସିଲେଇ କାମ ମଧ୍ୟ କରିପାରୁଛୁ। ଇଏ ହେଉଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ କିରେଇ ଗ୍ରାମର ଦେବକୀ ଦୁରିଆ। 2019ରେ ଉଜ୍ଜଳା ଯୋଜନାରେ ପ୍ରଥମେ ଗ୍ୟାସ୍ ଚୁଲା ଓ ସିଲିଣ୍ଡର ପାଇଥିଲେ। ଗ୍ୟାସ୍ ଚୁଲାରେ ରୋଷେଇ କରି କାଠ ଚୁଲାର ଧୂଆଁରୁ ମୁକ୍ତି ପାଇଛନ୍ତି, ରୋଷେଇ ବାସରେ ମଧ୍ୟ ସମୟ ବଞ୍ଚାଇ ପାରିଛନ୍ତି। ଏ ସମୟକୁ ବିନିଯୋଗ କରି ସେ ସିଲେଇ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି, ନିଜ ଛୁଆପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି ଦେବକୀ। ସେହିପରି ଏହି ଗାଁର ସୁମି ଭୋଇ ଓ ଦେବାସିନୀ ସିଂ ମଧ୍ୟ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଚୁଲା ପାଇ କାଠ ଚୁଲିର ଧୂଆଁ ଓ ଅଙ୍ଗାରରୁ ରକ୍ଷା ପାଇଛନ୍ତି, ବଳକା ସମୟ ଘର ବାଡ଼ି ବଗିଚା ତଥା ଅନ୍ୟାନ୍ୟ କାମରେ ବିନିଯୋଗ କରିପାରୁଛନ୍ତି। ବର୍ଷା ଦିନେ ଚୁଲିରେ ରାନ୍ଧୁଥିଲୁ ବୋଲି ବହୁତ ଧୂଆଁ ହେଉଥିଲା, କାଠ ଓଦା ହୋଇଯାଉଥିଲା, ଜାଲିବା ପାଇଁ ବହୁତ ଡେରି ହେଉଥିଲା, ରୋଷେଇରେ ଘଣ୍ଟେ 2 ଘଣ୍ଟା ଲାଗିଯାଉଥିଲା। ଏବେ ଗ୍ୟାସ୍ ଉଜାଲା ଗ୍ୟାସ୍ ପାଇବାରୁ ଆମେ ବହୁତ ସୁବିଧା ଲାଭ ପାଉଛୁଁ, ଛୁଆମାନଙ୍କୁ ପାଠ ପଢ଼େଇ ପାରୁଛୁଁ କି ଜଲ୍ଦି କାମ ସାରି କାମ ବାହାରକୁ କାମ କରିବାକୁ ଯାଇପାରୁଛୁ। ଆମେ କାଠ ଚୁଲିରେ ରୋଷେଇ କରୁଥିଲୁ, ଆଉ ଘର ବହୁତ ଧୁଆ ହେଇଯାଉଥିଲା, ଆଉ ଏ ଉଜ୍ଜଳା ଗ୍ୟାସ୍ ପାଇବାରୁ ଆମେ ବହୁତ ଖୁସି। ଯେ ଶୀଘ୍ର ହେଇଯାଉଛି, ଆଉ ଆମେ ବାହାରକୁ ବି ଯାଇପାରୁଛୁ, କାମଧନ୍ଦା ବି କରିପାରୁଛୁ, ଆଉ ଏଇ ଉଜ୍ଜଳା ଗ୍ୟାସ୍ ପାଇବାରୁ ଆମେ ବହୁତ ଖୁସି। କାଠ ଥି ରାନ୍ଧୁଥିଲୁ, ଧୂଆଁ ବାହାରୁଥିଲା, ସେନୁ ବର୍ଷା ମାସେ ଗୁହେର କଞ୍ଚା କାଠ ଥି ବି ରନ୍ଧା ହେଉଥିଲା ବାହାରେ ବି, ଆଉ ଧୂଆଁ ଥି ଫେରି ଗୁହେର ଇଏ ହଇରାଣ ହେଉଥିଲୁ। ଗ୍ୟାସ୍ ମିଳିଲା ଦିନୁ ଟିକେ ଭଲ ସୁବିଧା ପାଇଛୁ। ଉଜ୍ଜଳ ଗ୍ୟାସ୍ ପାଇଲା ଦିନୁ ଜଲ୍ଦି ରୋଷେଇ ଟିକେ ହୋଇଯାଉଛି, ବାହାରକେ ବି କାମ ରୋଷେଇ କରି ଜଲ୍ଦି କରି କାମ କରିପାରୁଛୁଁ, ସୁବିଧା ହେଉଛି, ଯେତେକ୍ଷଣ ବି ଚା ପାନ ବନେଇ ପାରୁଛୁଁ। ସୁନ୍ଦରଗଡ଼ କୋଇଡ଼ା ବ୍ଲକର ଉପାନ୍ତ ଗାଁ ବାଦିନପୁରର କୌଶଲ୍ୟା ଆପାର୍ଟ ଓ ଶୁଭଦର୍ଶିନୀ ପରିଡ଼ା ଉଜ୍ଜଳା ଯୋଜନାରେ LPG କନେକ୍ସନ୍ ପାଇବା ପରଠୁ ବିଷାକ୍ତ କଳା ଧୂଆଁ ଓ କାଠ ଚୁଲାରୁ ମୁକ୍ତି ପାଇଛନ୍ତି। ଘରେ ଶୀଘ୍ର ରନ୍ଧା କାର୍ଯ୍ୟ ସାରି ଛୁଆପିଲାଙ୍କ ଯତ୍ନ ନେବା ସହ ବ୍ୟବସାୟରେ ମଧ୍ୟ ଧ୍ୟାନ ଦେଇପାରୁଛନ୍ତି। ରାଉରକେଲାର ଟିମ୍ବର କଲୋନୀରୁ ବି ଆସିଛି ସମାନ ଚିତ୍ର। ଉଜ୍ଜଳା ଯୋଜନାରେ ଗ୍ୟାସ୍ ଚୁଲା ପାଇଁ ବିକାଶ ପଥରେ ଆଗେଇ ଚାଲିଛନ୍ତି ଏଠାକାର ମହିଳା। ଆଗରୁ ଆମେ ଯେତିକି ବି ରୋଷେଇ କରୁଥିଲୁ ଆମକୁ ବହୁତ କଷ୍ଟ ପଡ଼ୁଥିଲା, ଧୂଆଁ ଇଏ ହେଉଥିଲା, ଠିକ୍ ଟାଇମ୍ରେ ଆମେ ରୋଷେଇଟା କରିପାରୁନଥିଲୁ କି କୌଣସି ଜାଗାକୁ ଯିବା ପାଇଁ ହେଲା ଆମ ପାଇଁ ଟିକେ କିଛି ଲେଟ୍ ବି ହେଉଥିଲା, କିନ୍ତୁ ଏବେ ଗ୍ୟାସ୍ ପାଇବା ପରେ ଆମକୁ ଗୋଟେ ଏମିତି ଲାଗୁଛି, ବହୁତ ଟିକେ ଖୁସି ଲାଗୁଛି, ଗ୍ୟାସ୍ ମାନେ ଧୂଆଁ ବି ହେଉନି କି ହାତରେ କଳା ବି ଲାଗୁନି, ସବୁ ଠିକ୍ଠାକ୍ ହେଉଛି ଆଉ। ହଁ ଏବେ ବଢ଼ିଆ ଲାଗୁଛି, ଆଗରେ ପିଲାମାନଙ୍କୁ ରୋଷେଇବାସ ପଢ଼ାପଢ଼ିକି ସମୟ ହେଉନଥିଲା, ଏବେ ସମୟ ହେଉଛି, ଟାଇମ୍ ବି ପାଉଛି, ଟିଭି ବି ଦେଖା ସିରିଏଲ୍ ଫିଲ୍ମ ଦେଖିବା ବି ହେଉଛି, ଆଗେ ଧୂଆଁ ଫୁଆଁ ସବୁ ବ୍ୟସ୍ତ ଲାଗୁଥିଲା, ଏବେ ଠିକ୍ ଅଛି ଆଉ। ମୁଁ ଖୁସି ଅଛୁ, ଗ୍ୟାସ୍ରେ ରୋଷେଇ କରିବାକୁ ଭଲ ଲାଗୁଛି ଆଉ, ଆଉ ଜଲ୍ଦି ବି ହେଇଯାଉଛି, ପିଲାମାନଙ୍କୁ ପାଠ ପଢ଼େଇ ହେଉଛି, ଟିକେ ସୁବିଧା ଅଛି ଆଉ। ଦିନ ଧରି ଚୁଲିରେ ରୋଷେଇ କରୁଥିଲୁ,
ଉଜ୍ଜଳା ଗ୍ୟାସ୍ ବ୍ୟବହାର କରି ଆମେ ଆମ ପିଲାମାନଙ୍କୁ ସମୟ ଦେଇପାରୁଛୁ, ଘରର ଅନ୍ୟ ଅନ୍ୟ ଯାବତୀୟ କାମ କରିପାରୁଛୁ, ଆଉ ମାନେ ସବୁ ଆଉ ଧୂଆଁରୁ ରକ୍ଷା ପାଇପାରୁଛୁ ହେଲା। ଆଉ ଦେହର ବି ମାନେ କହନ୍ତି ନା ଯେମିତି ଧୂଆଁର ମାନେ ଗ୍ୟାସ୍ରେ ଯେଉଁ ମାନେ ଆଖିରୁ ପାଣି ବୋହିବା, ଛିଙ୍କ ହେବା ଏସବୁ ଯେଉଁ ହେଉଥିଲା, କିନ୍ତୁ ଉଜ୍ଜଳା ଗ୍ୟାସ୍ ପାଇଁ ଆମେ ଉପକୃତ ହେବୁନି। 2016 ମସିହା ମେ 1 ତାରିଖରେ ଲଞ୍ଚ ହୋଇଥିଲା ଉଜ୍ଜଳା 1.0। ଟାର୍ଗେଟ ଥିଲା ଦେଶର ଗରିବ ପରିବାରର 5 କୋଟି ମହିଳାଙ୍କୁ LPG କନେକ୍ସନ। ଏପ୍ରିଲ 2018ରେ ଏହି ଯୋଜନାକୁ ସମ୍ପ୍ରସାରିତ କରାଯାଇଥିଲା, କାରଣ ଆଉ 7ଟି ବିଭାଗରୁ ମହିଳାମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବାର ଲକ୍ଷ୍ୟ ଥିଲା। ଟାର୍ଗେଟ ବଢ଼ିଗଲା 8 କୋଟିକୁ, ଅର୍ଥାତ୍ 8 କୋଟି ମହିଳାଙ୍କୁ LPG କନେକ୍ସନ। ଅଗଷ୍ଟ 2019 ସୁଦ୍ଧା ପୂରଣ ହୋଇଥିଲା ଏହି ଟାର୍ଗେଟ। ଧାର୍ଯ୍ୟ ତାରିଖର 7 ମାସ ପୂର୍ବରୁ ପୂରଣ ହୋଇଥିଲା ଏହି ଟାର୍ଗେଟ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ରବି ଦାସ ଓ ଉପେନ୍ଦ୍ର ମହାରଣାଙ୍କ ସହ ସୁଦାମ ବାରିକ, ସସ୍ମିତା ପୃଷ୍ଟି ଓ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।